ଆସନ୍ତା ଏଇପଟେ ଆଉ। ଆଚ୍ଛା ପୂର୍ବରୁ ଯୋଉ ଟିମ୍ଟା ଆସିଥିଲା ଆଜ୍ଞା ସେଟା କେତେ ବର୍ଷ ତଳେ? ଠିକ୍ ସେ ତ ମନେ ନାହିଁ, ତଥାପି 8-10 ବର୍ଷ ନିହାତି ହବ। କ'ଣ ସେତେବେଳେ କହିଲେ ସେମାନେ? ନଈରୁ କୁଆଡ଼େ ପେଟ୍ରୋଲ ବାହାରିବ। ଆଜ୍ଞା ସେତେବେଳେ ନଈରେ ଭରା ପାଣି, ସରକାରଙ୍କର ଅଧିକା ପଇସା ଖର୍ଚ୍ଚ ହେଇଯିବ ବୋଲି ସବୁ ଛାଡ଼ି ଛୁଡ଼ିକି ପଳେଇଲେ। ଆଜ୍ଞା ଏଠି ପୁରା ଡଙ୍ଗା ବି ଆସେ ନାହିଁ, ଏଇଟା ଗଣ୍ଡଟା। କିନ୍ତୁ ଏବେ ଆଉ ପାଣି ଆସୁନି, ଦେଖୁନାହାନ୍ତି ପୁରା କେମିତି ଶୁଖିଲା। ବୁଝିଲେ ସାର୍, ଆଗରୁ ଏଠି ଅଥଳ ଥଳ ପାଣି, କମ ପାଣି। ଆଜ୍ଞା ଏଠି ଯେତେବେଳେ ଡଙ୍ଗା ଯାଉଥିଲା ପାଣିରେ ଭଉଁରି ପଡୁଥିଲା, କମ ଡଙ୍ଗା ବୁଡ଼ିଛି। ଆଜ୍ଞା କେତେ ଲୋକ ମରିଛନ୍ତି। ଆଗରୁ ଲୋକ କହୁଥିଲେ ଗୋଟେ ଆତ୍ମା ଏଠି ବାହାରେ, ସେ କୁଆଡ଼େ ଭଉଁରିରେ ଏମିତି ଦାବି ଦିଏ। ଏବେ କିନ୍ତୁ ଯୁଗ ଓଲଟା ହେଇଗଲା, ଦେଖୁନାହାନ୍ତି ସେଇ ମଝି ନଈରେ ଆମେ ଚାଲି ଚାଲିକି ଯାଉଛୁ। ନଈକୂଳିଆ ଲୋକ ତମେ ଭଲ ମାଛ ଖାଉଥିବ। ଖାଉଥିଲୁ ଆଜ୍ଞା, ଏବେ ଆଉ ନାହିଁ। ଏବେ ତ ଆନ୍ଧ୍ରା ରହି ଆଉ ନଈ ତ 9 ବର୍ଷ ହେଲା ପାଣି ଦେଖିନି, ଆଉ ଆମେ ମାଛ କେମିତି ଦେଖିବୁ? ଏଠି ନାଲି ଚାଉଳକୁ ଦେଶୀ ମଟନ ଥରେ ଖାଇଦେବେ, ଆରଥରକୁ ଆଉ ପେଟ୍ରୋଲ ପାଇନ ମଟନ ଖାଇବାକୁ ଆସେ। ଥରେ ଖାଲି ଏଠି ପେଟ୍ରୋଲ ବାହାରିଯିବ, ତମ ଏରିଆ ଲୋକ ସମସ୍ତେ ଚାକିରି ପାଇବେ ଆଉ ସମସ୍ତଙ୍କ ଭାଗ୍ୟ ବଦଳିବ। ଆଉ ମୁଁ ତମେ ତ ଏଠି ସବୁ କିଛି ଆଉ। ଆଚ୍ଛା ଏ ନଈଟା ନା ବାରମ୍ବାର ଭୁଲି ଯାଉଛି। ବୁଢୀ ନହିଁ ଆଜ୍ଞା। ଆସନ୍ତୁ ଆସନ୍ତୁ ଆଜ୍ଞା। ସାର୍ ଆରଥରକ ଆପଣ କେବେ ଆସିବ ଖାଲି ଡେଟ୍ଟା କୁହନ୍ତୁ, ଆମେ ଆଗୁଆ ମଟନଟା ରେଡି କରି ରଖିଥାଉ। ସେ ପିଲାଟା ସେଠି ଖୋଳୁଛି କାହିଁକି? ହଁ ତ, ସେଇଟା ବୋଧେ ଆମ ମାର୍କିଂ ପଏଣ୍ଟ। ହଁ ସାର୍ ସେଇଟା ତ ବୋଧେ ମାର୍କି ପଏଣ୍ଟ। ହେ ପିଲା ହେଇ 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 ତୁ ହେଇ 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 ଖୋଳ ନା। ହେଇ ହେଇ ଏଠି ସରକାରୀ ବାବୁମାନେ ଆସିଛନ୍ତି, ଏଠି ସରକାର ଖୋଳିବେ, ଏଠି ପେଟ୍ରୋଲ ବାହାରିବ, କମ୍ପାନୀ ହବ। ତୁ କାହିଁ ଖୋଳୁଛୁ? ମୁଁ ଖୋଳୁ ନାହିଁ, ଆଉ ମୁଁ ଖୋଜୁଛି। କଣ କରୁଛୁ? ମୋ ବାପା ଆଉ ବୋଉଙ୍କୁ। ଏ ବୁଢୀ ନଈକାଳ ତାଙ୍କୁ ନେଇଯାଇଛି ବୋଲି ଲୋକ କହୁଛନ୍ତି। ଆଜିକି 2 ବର୍ଷ ହେଲାଣି ମୁଁ ତାଙ୍କୁ ଏଇଠି ଖୋଜୁଛି, ପାଉନି ତାଙ୍କୁ। ଆରେ ଆମ ବିଲ ମୋ ବାପାଙ୍କୁ ଚାହିଁଛି, ବାପା କେତେବେଳେ ଯାଇ ଚାଷ କରିବେ। ମୋ ଭଉଣୀ ଅପେକ୍ଷା କରିଛି ଘରେ, ବାପା ଆଉ ବୋଉ ଘରକୁ ଯାଉନାହାନ୍ତି। ଗାଁ ଲୋକ କହୁଛନ୍ତି ବୁଢୀ ନଈକାଳ ତାଙ୍କୁ ନେଇଯାଇଛି। ମୁଁ ପାଉନି ତାଙ୍କୁ, 2 ବର୍ଷ ହେଲାଣି ଖୋଜି। ସବୁଦିନ ଖୋଜୁଛି ହେଲେ ପାଉନି ତାଙ୍କୁ। ଆରେ ତମେ ବ୍ୟସ୍ତ ହୁଅନି, ଆମେ ସରକାରଙ୍କୁ କହି ତମ ଚାକିରିଟା କରେଇଦେବୁ। ଚାକିରି ଆମର କଣ ହବ ଆଜ୍ଞା? ଯଦି ପାରିବେ ଆପଣ ସରକାରକୁ କୁହନ୍ତୁ ଆମ ନଈକି ଆମ ପାଣି ଦେଇଦବ। ଆଉ ଚାକିରି ଆମର ଦରକାର ପଡିବନି, ମେହନତ କରିକି ଆମେ ନିଜେ ବଞ୍ଚିଯିବୁ। ଜାଣିଛନ୍ତି ବାବୁ, ଏଇ ନଈ ପାଖ ବିଲରେ ଆମର ବହୁତ କଣ୍ଡିଆ ଅଛି, ଆମେ ସେଠି ପରିବା କରୁ, ବାଦାମ ଚାଷ ହୁଏ ଆମର। ବାପାଙ୍କର ଗୋଟେ ଡଙ୍ଗା ଥିଲା, ନଈରେ ଆଉ ପାଣି ଆଇଲାନି। ବାପା ଋଣ କରି ଚାଷ କରିଥିଲେ, ଋଣ ବି ଆଉ ସୁଝି ପାଇଲେ ନାହିଁ।
ବ୍ୟାଙ୍କ ବାଲା ବାର କଥା କିଏ କହିଲେ, ବୋଉ ଆଉ ବାପା ତାକୁ ସହି ନ ପାରି ଏଇ ନଈ ବାଲି ପଟରେ ବିଷ ପିଇ ଦେଲେ। ଆମ ଡଙ୍ଗା ଅଛି, ହେଲେ ନଈରେ ପାଣି ନାହିଁ। ଲୋକ ତ ନଈ ଏପାରୁ ସେପାରି ଚାଲିକି ପଳେଇଲେ। ଆମ ଡଙ୍ଗାରେ ଆଉ କିଏ ଯିବ? ଚାଷ ଗଲା, ବେଉସା ବି ଗଲା, ବୁଢା ବୁଢୀ ଦିଟା ଆଉ କାହିଁ ବଞ୍ଚିଥାନ୍ତେ? ଏ ନଈ ଆମକୁ ସବୁ ଦେଇଥିଲା, ଆଉ ବର୍ଷକୁ ଥରେ ଆମକୁ ଡରଉଥିଲା, ଆଉ ବେଳେ ବେଳେ ସବୁ ବି ନେଇଯାଉଥିଲା। ଆମର ଦୁଃଖ ନଥିଲା, ହେଲେ ନଈଟା ଶୁଖିଗଲା ପରେ ଆମେ କରିବୁ କଣ? ସରକାର ତ ଏଠୁ ବାଲି ଖୋଳିକି ବିକିଲେ, ବାଲି ବିକିକି ମାଫିଆ ମାନେ ମାଲାମାଲ ହେଲେ। ଆମେ କଣ ପାଇଲୁ? ଆମ ନଈରୁ ପାଣି ନେଇକି ସରକାର କମ୍ପାନୀକି ବିକିଲେ, ଆମକୁ ଦେଲେ କଣ? କମ୍ପାନୀର ମଇଳା ସବୁ ଆମ ପାଣିରେ ମିଶେଇ ଦେଲେ, ତାକୁ ପିଇକି ଆମେ ମଲୁ। ଆମେ ନଈ କୂଳିଆ ଗରିବ ନା, ନଈର ସହିଛୁ, ଆଉ ଆଜି ମଲା ନଈକି ବି ସହୁଛୁ। ଯଦି ପାରିବେ ତାହେଲେ ଆପଣଙ୍କ ସରକାରକୁ କୁହନ୍ତୁ, ଛତିଶଗଡ଼ରୁ ସେ ପୋଲକୁ ଉଠେଇ ଦିଅନ୍ତୁ। ମହାନଦୀରେ ପାଣି ଆସୁ, ଆମ ବିଲ ସବୁ ଆସିବ, ଏଠି ଚାଷ ହବ, ଆମେ ଫସଲ କରିବୁ, ଆମେ ଗାଈ ଗୋରୁ ପାଳିବୁ, ଡଙ୍ଗା ଚଲେଇବୁ, ନଈରୁ ମାଛ ଧରିବୁ, ଆମେ ଗାଈ ହାତ ବାତିବୁନି କି ମୁଣ୍ଡ ନଇବୁନି। ନହେଲେ କାଲି ସକାଳେ ତମେ ଏଠି ପେଟ୍ରୋଲ ଖୋଳିବା ଆଗରୁ ମୋ ଭଳିଆ ହଜାରେ ପୁଅ ତାଙ୍କ ବାପା ମାନଙ୍କୁ ଖୋଜୁଥିବେ, ଖୋଳୁଥିବେ ଏଠି ପାଇବା ପାଇଁ। କଣ ହବ ଆମ କାରଖାନା? ମୋ ପାଣି ଆମକୁ ଦେଇଦିଅ। ଆମ ନଈରୁ ବାଲି ନେଲ, ଆମ ନଈରୁ ପାଣି ନେଲ, ଆଜି ଆମ ନଈଟାକୁ ଶୁଖିଲା କରିଦେଲ। 5 ବର୍ଷରେ ଥରେ ତମ ସରକାର ବଦଳୁଛି, ହେଲେ ମାନବିକତା କାହାର ବଦଳୁନି। ସମସ୍ତେ ଭାଷଣ ଦେବେ, ଆମେ ଜାଣିଛୁ, କେହି କିଛି କରିବେନି। ଏଠି ପେଟ୍ରୋଲ ପୋଡ଼ା ହବ, ତମେ କିଛି ପାଇବନି। ବାହାର ଲୋକମାନେ ଚାକିରି କରିବେ, ଆଉ ଆମେ ଏଠି ମୂଲ ନାଗିବ। ଆମ ଦରକାର ନାହିଁ ତମ କମ୍ପାନୀ। ଯଦି ପାରୁଛ ତମ ସରକାରକୁ କହିବେ ଆମ ନଈକି ଆମ ପାଣି ଫେରେଇ ଦବ। ଆମ ବୁଢୀ ନଈରେ ପାଣି ଆଇଲେ ଆମ ବୁଢୀ ଠାକୁରାଣୀ ହସିବ, ନଈ ପଟରେ ପୁଣି ଯଜ୍ଞ ହବ। ତମ ପେଟ୍ରୋଲ କାରଖାନା ବଦଳ। আরে পো, এ পো, এ পো, এই ସାର୍, ଆପଣ ତା କଥା କିଛି ଶୁଣନ୍ତୁନି, ସେଟା ପାଗଳାଟା। ସେ କିଛି ଭୁଲ କହୁନି। ଆମେ ସିନା ସରକାରୀ ଚାକିରି କରିଛୁ, ସରକାର ଲୋକଙ୍କ ପାଇଁ ନୁହଁ, ସରକାର ନିଜ ସ୍ୱାର୍ଥ ପାଇଁ ସବୁ କରିଚାଲିଛି। ଥରେ ଭାବୁନ, ଏ ନଈର ବାଲି ପାଣି ସରକାର ସବୁ ବିକିଦେଲା, ଲୋକ ପାଇଁ ରହିଲା କ'ଣ? ସେ ମୋର ଗୋଟାଏ କଥା ମନେ ପକେଇଦେଲା,
ପିଲାବେଳେ ବାପା କହିଥିଲେ ଯିଏ ନିଏ ସିଏ ନଈ। ନଈ ତାର ସବୁ ନେଇଯାଇଛି, ସେ ଯାଉ, ତାକୁ ଅଟକାଅନି।